ଆଜି କର୍ପୋରେସନରେ ମେନ୍ ତ ଡ୍ରେନେଜ ଉପରେ ୱାଟର ଲଗିଙ୍ଗ ଉପରେ ଡିସ୍କସନ ସହିତ ସାନିଟେସନ ଇସ୍ୟୁରେ ମଧ୍ୟ ଡିସ୍କସନ ହେଲା। ତା ସହିତ ଆମର ଯେଉଁ ଡେଭଲପମେଣ୍ଟାଲ କାମ, ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିଲା ସେତେବେଳେ ବନ୍ଦ ଥିଲା, ତାପରେ ସେଗୁଡ଼ିକ କେମିତି ଆହୁରି ସ୍ପିଡ୍ ଅପ୍ କରିବ ସେଗୁଡ଼ିକ ଉପରେ ସମସ୍ତେ ମାନେ ଡିସ୍କସନ ହେଲା। ସବୁଠାରୁ ବେଶୀ ଡ୍ରେନେଜ ଆଉ ସାନିଟେସନ, ଡ୍ରେନେଜରେ କିଭଳି ଭାବରେ ଆମେ ୱାଟର ଲଗିଙ୍ଗ ନ ହବ ସେଇଟା ଗୋଟେ ବହୁତ ବଡ଼ ଜିନିଷ, ତାକୁ ଆମେ କମ୍ପ୍ରେହେନ୍ସିଭ ୱେରେ କେମିତି ସବୁ ଯେଉଁ ଆମର ସବୁ ଲାଇନ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି ଯେମିତିକି R&B କୁହନ୍ତୁ ବା ଇଡ଼କୋ କୁହନ୍ତୁ ବା NHAI କୁହନ୍ତୁ, ସମସ୍ତଙ୍କର ଇରିଗେସନ କୁହନ୍ତୁ, ସବୁ ଡିପାର୍ଟମେଣ୍ଟ ସହଯୋଗରେ କେମିତି ଆଗକୁ ବଢ଼ିବା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଗୁଡ଼ିକ ଓପନ୍ ଡ୍ରେନ୍ ରହିଛି, ଇଣ୍ଟରନାଲ ଡ୍ରେନ୍ ଗୁଡ଼ିକ ଯେଉଁଟା ଓପନ୍ ରହିଛି ପାଖାପାଖି 27 କିଲୋମିଟର ଆମେ ଆଇଡେଣ୍ଟିଫାଏ କରୁଛୁ, ସେଗୁଡ଼ିକରେ କଭର କରିବା ପାଇଁ ଆଜି 6ଟା ପ୍ରପୋଜାଲ ମଧ୍ୟ ପାସ୍ କରାଗଲା। ତା ଛଡ଼ା ଯେଉଁ ଗ୍ରୀନ ଗାର୍ବେଜ ଏବେ ବାହାରୁଛି, ବର୍ଷା ଦିନ ବହୁତ ଗ୍ରୀନ ଗାର୍ବେଜ ବାହାରୁଛି, ମାନେ ରାସ୍ତା କ୍ଲିନ ହେଇକି ଯିବା ପରେ ସବୁ କ୍ୱାର୍ଟର ଏବଂ ଘରୁ ସବୁ ଗଛ କାଟୁଛନ୍ତି, ତାଙ୍କ ନିଜ ବାଡ଼ି ବଗିଚା ସଫା କରୁଛନ୍ତି, ସବୁ ଜିନିଷ ବାହାରେ ପକେଇ ଦେଉଛନ୍ତି, ପୁଣି ସେ ଦିନଟା ଅଳିଆ ରହୁଛି। ତେଣୁ ସେଗୁଡ଼ିକୁ ଆମେ ନେଇକି କେମିତି ସଫା କରାଯାଏ, ସେମାନେ ଆମକୁ ଡାକିବେ ଏବଂ ଆମର ଗାଡ଼ି ଯାଇକି ସେଗୁଡ଼ିକ ନେଇ ଆସିବ, ଏବଂ ସେଗୁଡ଼ିକ ଆଣିଲା ପରେ ଗ୍ରୀନ ଗାର୍ବେଜକୁ କେମିତି ପ୍ରସେସ କରାଯିବ ସେଇଟା ପାଇଁ ମଧ୍ୟ ଆମେ ଆଜି ମାନେ ଡିସିସନ ନିଆଗଲା। ଏବଂ ଯେଉଁ ମନ୍ଦିର ଗୁଡ଼ିକରେ ଯେଉଁ ଫୁଲ ବାହାରୁଛି ସେଗୁଡ଼ିକରୁ ଧୂପକାଠି କରିବା ପାଇଁ ମଧ୍ୟ ସେଇଟା ଗୋଟେ ପ୍ରପୋଜାଲ ଥିଲା, ସେଇଟା ବି ପାସ୍ କରାଗଲା। ତା ସହିତ ଆମେ BMCର ଇନକମ୍ ବଢ଼େଇବା ପାଇଁ ଯେମିତି ବିଭିନ୍ନ ଜାଗାରେ ସବୁ ବାହାଘର କରୁଛନ୍ତି, ମାନେ କଲ୍ୟାଣ ମଣ୍ଡପ ନ ଥାଇକି ଯେଉଁଗୁଡ଼ା ବାହାଘର ହେଉଛି, ଯେମିତିକି ପଡ଼ିଆ ରହିଛି ଖାଲି ପଡ଼ିଆ ସେଠି କରୁଛନ୍ତି, ମନ୍ଦିର ପ୍ରାଙ୍ଗଣ ଗୁଡ଼ାକରେ କରୁଛନ୍ତି, ସେମାନେ ଆମକୁ କେମିତି ଇନଫର୍ମ କରିବେ ଏବଂ ୟୁଜର୍ସ ଫି କିଛି ଦେବେ ଯେମିତିକି ସଫା ଉପରେ ସେମାନେ କରିବେ, କାରଣ ତାଙ୍କଠୁ ଯେଉଁ ବଲ୍କ ଆମାଉଣ୍ଟର ଅଳିଆ ବାହାରୁଛି ସେଗୁଡ଼ିକ ଅନେକ ସମୟରେ ମାନେ କ୍ରିଏଟ୍ କରୁଛି ଅସୁବିଧା, ଯେଉଁଥିରେ ଯାହାକୁ ନେଇକି ଆମେ ସମସ୍ୟାରେ ପଡ଼ୁଛୁ, ସେଗୁଡ଼ିକ ମଧ୍ୟ କେମିତି କରି ମାନେ ହବ ସେଗୁଡ଼ିକ ପାଇଁ ମଧ୍ୟ ଆଜି ପ୍ରପୋଜାଲ ସବୁ ପାସ୍ ହେଲା। ତେଣୁ ଓଭରଅଲ୍ ବହୁତ ଜିନିଷ କେମିତି ଭୁବନେଶ୍ୱର ଆଗକୁ ଯିବ, ଭୁବନେଶ୍ୱର ଗୋଟେ ସୁନ୍ଦର ସହର ହବ, ସେ ନେଇକି ବିଭିନ୍ନ କାର୍ଯ୍ୟ